ଦୁଇଟି ଜୀବନର ମୂଲ୍ୟ କ'ଣ? 10,000 10,000 ଟଙ୍କା ପାଇଁ ଡବଲ ମର୍ଡର, ବାପ ପୁଅଙ୍କୁ ହତ୍ୟା, ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବେଳପଡ଼ା ବ୍ଲକ ଦରଲିମୁଣ୍ଡା ଅଞ୍ଚଳରେ। ମାତ୍ର 10,000 ଟଙ୍କାକୁ କେନ୍ଦ୍ର କରି ଗାଁର ରାଉତ ପରିବାର ଓ ବନଛୋର ପରିବାର ମଧ୍ୟରେ ହୋଇଥିଲା ପାଟିତୁଣ୍ଡ, ଯାହାକି ପରେ ଉଗ୍ରରୂପ ଧାରଣ କରିଥିଲା। ରାଉତ ପରିବାର ସଦସ୍ୟଙ୍କ ଆକ୍ରମଣରେ ମୋତିଲାଲ ବନଛୋର ଏବଂ ପୁଅ ଚନ୍ଦ୍ରମଣି ବନଛୋରଙ୍କ ମୃତ୍ୟୁ ହୋଇଛି। ଖାଲି ଏତିକି ନୁହେଁ, ଉଭୟ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟା ମୋର ବାପାର ସେ ଭାଇ ଯାଇଥିଲେ ଗାଁକୁ ମିଟିଂ କରିବା ପାଇଁ, ମିଟିଂ କରିବା ଲାଗି ଯାଇଥିଲେ, ମେମ୍ବରମାନଙ୍କୁ କହି ଯାଇଥିଲେ କି ମେମ୍ବରମାନଙ୍କୁ ଭେଟିବାରେ ପଳେଇ ଯାଇଥିଲେ, ଆଉ ଫେର ମିଟିଂ କରିବୁ ବୋଲି ପଳେଇ ଆସିଥିଲି। ଆର୍ ମୋବାଇଲ ମୋବାଇଲ ଚାର୍ଜ କରିକିନା ଆସିଲି ସିଆଡ଼ୁ, ଗାଁ ଆମ ଘରେ ଲାଇ ନାହିଁ, ସେନୁ ଆସିଥିଲା ବାଟେ ଆଟେକ୍ ହେଲା। କି ଏଟା କଲା? ଏଟା ମଙ୍ଗଳ ରାଉତ, ଫକୀର ରାଉତ, ବାଲ୍ମିକି ରାଉତ, ବିପିନ ରାଉତ। କାହାକୁ ମାରିଲ? ମୋର ଭାଇକେ ଆଉ ମୋର ବାପା। ଆମେ ଗୋଟେ ଗାଡ଼ି ଲିଜ୍ ଆଣିଥିନୁ, ସେ ଡ୍ରାଇଭର ଥିଲା, ସେ କଲେକ୍ସନ କରିକିନା ପଇସା ଆଣି ଆଣି ଖାଇ ଦିଆରୁ ଫେରେ ମୋତେ ଦେବୁ ଦେବୁ ତାର ବୋଲିକିନା ଗୋଲମାର କଲେ ହେଲା, ସେଥିର୍ଲାଗି ସମାଧାନ କରିବାର ଲାଗି ଏଇଥିଲି ବୁଝାଲି ବୁଝାଲି ତୋର ଭାଇକି ମୋର ଭାଇକି ପାଣି ନେଇକିନା ଜାକି ଦେଇଥିଲା। ଗାଁର ବାଲ୍ମିକି ରାଉତଙ୍କ ପୁଅ ମଙ୍ଗଳ ସେହି ଗାଁର ମୋତିଲାଲଙ୍କର ଟ୍ରାକ୍ଟର ଚଳାଉଥିଲେ। ମାସକର ଦରମା ବାବଦକୁ ମୋତିଲାଲଙ୍କ ଠାରୁ ମଙ୍ଗଳ 10,000 ଟଙ୍କା ପାଇବାର ଥିଲା, ଆଉ ଏହାକୁ ନେଇ ମୋତିଲାଲ ଓ ମଙ୍ଗଳ ମଧ୍ୟରେ ଅନେକ ଥର ଝଗଡ଼ା ମଧ୍ୟ ହୋଇଥିଲା। ସାମାନ୍ୟ କିଛି ଟଙ୍କା ପାଇଁ ଦୁଇ ଦୁଇଟି ଜୀବନ ଚାଲିଯିବ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଜବତ କରିଛି। ବେଳପଡ଼ା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଜଣକୁ ଅଟକ ରଖିଛି ପାଟଣାଗଡ଼ ପୋଲିସ। ଏ ସମ୍ରାଟରେ ଗୋଟେ କେସ୍ ହେଇଛି ଆମର କୈଳାସ ବଞ୍ଚର ରିପୋର୍ଟରେ, କେସ୍ ନମ୍ବର 149 ଗୋଟେ କେସ୍ ହେଇଛି, 147, 148, 302, 307, 149 IPC ଗୋଟେ କେସ୍ ହେଇଛି ଏ ରାଉତ ଫ୍ୟାମିଲି ନାଁରେ, ଏବଂ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ତ ଏମିତି ଅଟକ ରଖି ପଚରା ଚାଲିଛି, ଏବଂ ତାର ମେନ୍ ମୁଦଲା ଯେଉଁ ଅଛନ୍ତି ଯେ ବାଲିମୀ ରାଉତ ହଉ, ସମସ୍ତେ ବଲାଙ୍ଗୀର ମେଡିକାଲ ଅଛନ�ତି, ତାକୁ ଆମ ପୋଲିସ ଗାଡ଼ି ଦିଆହେଇଛି। ସାମାନ୍ୟ କିଛି ଟଙ୍କା ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ମଣିଷ ଏତେ ଯେ ନୃଶଂସ ହୋଇପାରେ ତାହା ହୁଏତ କେହି କଳ୍ପନା କରିନଥିବେ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।